ଦୁଇଟି ସାଧାରଣ ପର୍ବର ନାମ କ'ଣ? ସ୍ୱାଧୀନତା ଦିବସ ଆଉ ସ୍ୱାଧୀନତା ଦିବସ। ତୁମେ କେଉଁ ପର୍ବକୁ ସବୁଠାରୁ ଭଲ ପାଅ? ସ୍ୱାଧୀନତା ଦିବସ। ମୁସଲମାନଙ୍କର ବଡ଼ ପର୍ବର ନାମ କ'ଣ? ଇଦ୍। କେଉଁ ପର୍ବରେ ତୁମେ ରଙ୍ଗ ଖେଳିଥାଅ? ହୋଲି। କେଉଁ ପର୍ବକୁ ଆଲୋକର ପର୍ବ କୁହାଯାଏ? ଦୀପାବଳି। କେଉଁ ଦିନ ଜାତୀୟ ସଙ୍ଗୀତ ଗାନ କରାଯାଏ? ସ୍ୱାଧୀନତା ଦିବସ। ଜାତୀୟ ସଙ୍ଗୀତ ଗାନ କଲ ଜନଗଣ। ଜନ ମନ ଅଧିନାୟକ ଜୟ ହେ ଭାରତ ଭାଇ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗା ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଚଳ ଜଳଧି ତରଙ୍ଗ। तब शुभ नामे जागे तब शुभ आशीष मागे जाए तुम जय गाता। जय हे जय हे जय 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 हे भारत माता की जय।